ଭାଇ ଭଲ କାମ କରୁଛୁ, ମୁଁ ଗୋଡ଼ାଇ କଣ କରୁଛୁ ଡାଇନିଂରେ ରୁହ। ସିଏ ହେଉଛି ମର୍ଦ ପିଲା, ହେଲେ ମୁଁ ଦେଖି ଠିଆ, ତମେ ମୁଁ ଲୁଚିଲେ ଲାଭ କଣ? ତୁଳସୀ ହୋଟେଲରୁ ଯୋଉ ଲଜିଂରେ ଯୋଉ ଜବତ ଯୁବତୀ ମାନେ ତିନି ଜଣ ଯୁବତୀ ଉଧାରିଥିଲେ, ଏଇ 10 ଜଣ ହେଉଛନ୍ତି ଗ୍ରାହକ। ଦେଖନ୍ତୁ ବ୍ରହ୍ମପୁର ଏସ୍ପି ସାର୍ ବାଇକ୍ରେ ଆସି ସେକ୍ସ ରାକେଟ୍ ଠାବ କଲେ। ଓକେ, ଥ୍ୟାଙ୍କ ୟୁ ସାର୍। ସରି ହେଲୋ ବୁଢ଼ା ଚାଲ।